ଇ କୁହୁଡ଼ି ପିଛା ସକାଳର ପ୍ରଥମାଷ୍ଟମୀ ପୂଜା କରିବାର ମଜା କିଛି ଅଲଗା ଥାଏ। ଆମେ ଛୁଆବେଳେ ମାମୁଁ ଘରକୁ ବହୁତ ହି ଖୁସି ଥାଉ, ଯେଉଁଟାକି ପ୍ରଥମାଷ୍ଟମୀରେ ଆମେ ମାମୁଁ ଘରକୁ ଯିବା ପାଇଁକି। ଆଉ ଯଦି ବି ନ ଯାଇଥାଏ ତାହେଲେ ତା ପୂର୍ବଦିନ ମାମୁଁ ହଉ କି ଅଜା ଆସିକି ପ୍ରଥମାଷ୍ଟମୀର ପଇସା ଦେଇକି ଯାଆନ୍ତି। କିନ୍ତୁ ଆଜି ଆଉ ଦିନ ନାହିଁ। ଆଜିକାଲି ଗୁଗଲ୍ ପେ ଫୋନ୍ ପେରେ ପଇସା ଆସିଯାଉଛି, ଯେଉଁଥିରେ କି ମୁଁ କୁହାଯାଉଛି ତୁମେ ତୁମ ପସନ୍ଦର କିଣିଥିବ। କିନ୍ତୁ ଅଜା ଥିଲାବେଳେ ସେ ନିଜେ ଆସିକି ଆମକୁ ପଇସା ଦେଇକି ଯାଆନ୍ତି, ନହେଲେ ପୋଷ୍ଟାଲରେ ପଠାନ୍ତି। ସେ ଦିନ ଆଉ ନାହିଁ। ଆଜି ଆମେ ପ୍ରଥମାଷ୍ଟମୀରେ ଆମର କୌଣସି ଖୁସି ନାହିଁ। ଆମେ ଆଜି ସକାଳୁ ଉଠି ଯେମିତି ନର୍ମାଲ ପୂଜା କରିବା କଥା, ଖାଲି ନିଜର କଲଚର ପାଳୁଛୁ, କିନ୍ତୁ ସେ ମଜା ନାହିଁ। ତ ସେଥିପାଇଁ କି ଆଉ ସେ ଖୁସି ନାହିଁ, ସେ ଏକ୍ସାଇଟମେଣ୍ଟ ନାହିଁ। ମାମୁଁ ଘରକୁ ଯିବାର ଯେଉଁ ଖୁସି ଥିଲା ସେଇଟା ବି ଆଉ ନାହିଁ। ତ ସେଇଟା ତ ନଥିଲେ ବି ଆମକୁ ଆମ କଲଚର ମାନିବାକୁ ତ ପଡ଼ିବ। ହଳଦୀ ପତ୍ର ପିଠା ଯେଉଁଟାକି ବହୁତ ବାସ୍ନା ହେଉଥାଏ, ଯେଉଁଟାକି ମୋ ଆଈ ବହୁତ ସୁନ୍ଦର ଭାବରେ ମାଟି ହାଣ୍ଡିରେ ବସେଇଥାଏ, ତା ବାସ୍ନା ଆଉ ନାହିଁ। ତା ବାସ୍ନା ଏବେ ଖୋଜିବାକୁ ମିଳିଲେ ବି ମିଳୁନି। କିନ୍ତୁ ତଥାପି ହଳଦୀ ପତ୍ର ପିଠା ଅଛି। ସକାଳୁ ଉଠି ଆଈ ଆମକୁ ସକାଳୁ ଗାଧେଇ ପାଧେଇ ଆମକୁ ଜଲ୍ଦି ଜଲ୍ଦି କୁହେ, ଉଠ, ଡ୍ରେସ୍ ପିନ୍ଧ ଆଉ ବସ, ମୁଁ ତୁମକୁ ବନ୍ଦାପନା କରିଦେବି। ତା ସାଙ୍ଗରେ ଆଣିକି ପରସି ଦିଏ ଏଣ୍ଡୁରି ପିଠା। ଆଉ ସେ ଦିନ ନାହିଁ। ନିଜେ ନିଜେ ସବୁକିଛି କରିବାକୁ ପଡ଼ୁଛି। ତ ଆଶା କରୁଛି ଆପଣମାନଙ୍କୁ ଏ ମିନି ବ୍ଲଗ୍ ବହୁତ ପସନ୍ଦ ଲାଗିଥିବ। ଆପଣମାନଙ୍କର ଘରେ କେମିତି ପାଳନ କରାଯାଏ ପ୍ରଥମାଷ୍ଟମୀ, କମେଣ୍ଟ କରିକି ନିଶ୍ଚୟ ବତେଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ। ଆଉ ସବସ୍କ୍ରାଇବ୍ ଫଲୋ ତ ନିଶ୍ଚୟ କରିବେ।